ହେଉଛି ରାଜକନିକା କୋଇଲିପୁର ପଞ୍ଚାୟତର ତରପଡ଼ା ଗାଁର ଏକ ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ ବସବାସ କରନ୍ତି 40ରୁ ଉର୍ଦ୍ଧ ପରିବାର। ପଞ୍ଚାୟତର ଏହି ୱାର୍ଡ଼ର ରାସ୍ତା କାମ କିଛିଦିନ ପୂର୍ବରୁ ସରପଞ୍ଚଙ୍କ ସମର୍ଥକ ଜଣେ ଠିକାଦାର ରାସ୍ତା ପାଇଁ ଢଳେଇ କାମ କରିଥିଲେ, ଯାହାର ଅବସ୍ଥା ଏବେ ଶୋଚନୀୟ। ଖରାପ କାମ ଯୋଗୁଁ ରାସ୍ତା ମଝିରେ ସୃଷ୍ଟି ହୋଇଛି ବିରାଟ ବିରାଟ ଖାଲ। ଏହାର ନିରାକରଣ ପାଇଁ ୱାର୍ଡ଼ର ଲୋକେ ଅନେକ ବାର ସରପଞ୍ଚ ଓ ରାଜକନିକା ବିଡିଓଙ୍କୁ ଗୁହାରି କରିଥିଲେ ବି ଫଳ ଶୂନ। ଶେଷରେ ୱାର୍ଡ଼ର ଲୋକମାନେ ଏକତ୍ରିତ ହୋଇ ନିଜ ଖର୍ଚ୍ଚରେ କରୁଛନ୍ତି ରାସ୍ତା ମରାମତି କାମ। ସରପଞ୍ଚକୁ ଆମେ ବୋଧେ ଆମେ ହାରାହାରି 100ରୁ ଉର୍ଦ୍ଧ ତାଙ୍କ ପାଖକୁ ଯାଇଛୁ, ଏବଂ ଆମେ ପ୍ରତି ମାସରେ ବର୍ଷା ଦିନ ହେଲେ ଇଏ ରାସ୍ତାର, ଏବେ ଖରାଦିନର ଅବସ୍ଥା ଏହା, ବର୍ଷା ଦିନରେ କ'ଣ ହେଉଥିବ ଆପଣମାନେ ଜାଣିଥିବେ, ପ୍ରାୟତଃ ଆମର ବୋଧେ 4-5 ଜଣଙ୍କର ଗୋଡ଼ ଏଠି ଭାଙ୍ଗିଛି। ଇଏ ରାସ୍ତାରେ ଯିବା ଆସିବା କଲାବେଳେ ଯାହାକି ଏ ଖାଞ୍ଚରେ ପଡ଼ି 4-5 ଜଣଙ୍କ ଗୋଡ଼ ଭାଙ୍ଗିଛି, ଯାହାଫଳରେ ଆମେ ଶେଷରେ ମାନେ 1 ନମ୍ବର ୱାର୍ଡ଼ରେ କିଛି ଯୁବକ ଏବଂ ବୁଦ୍ଧିଜୀବୀ ତାଙ୍କ ସହାୟତାରେ ଆମମାନେ ନିଷ୍ପତ୍ତି ନେଲୁ ଯେ ଯିଏକି ଖାଞ୍ଚ ପୂରଣ କରିବା ପାଇଁ ଆମେ ନିଜ ହାତରୁ କିଛି ପଇସା ସଂଗ୍ରହ କଲୁ, ଏବଂ ଆମେ ନିଜେ ନିଜ ଶର୍ମ ଦେଇ ଇଏ ଖାଞ୍ଚକୁ ପୂରଣ କରିବା ପାଇଁ ଆମେ ଶେଷ ନିଷ୍ପତ୍ତି ନେଲୁ। ଖାତ କ୍ଷମା କହିଲେ ତ ଭୁଲ ହେବ, ଏଇଟା ଗୋଟେ ଛୋଟିଆ ଗଡ଼ିଆ ସୃଷ୍ଟି ହେଇଛି। 5 ବର୍ଷ ଧରି ଆମର ଯେଉଁ ସରପଞ୍ଚ ଶ୍ରୀଯୁକ୍ତ ଅରୁଣ ରାଉତଙ୍କ ପାଖରେ ବାରମ୍ବାର ନିବେଦନ ଆବେଦନ କରିବା ସତ୍ତ୍ୱେ ମଧ୍ୟ ସେ କିଛି ଶୁଣିଲେ ନାହିଁ, ତେଣୁ 1 ନମ୍ବର ୱାର୍ଡ଼ର ଆମର ସମସ୍ତ ଭାଇ ଭଉଣୀ ଏବଂ ଗାଁର କିଛି ଉଦ୍ୟୋଗୀ ତାଙ୍କରି ମାନେ ସହାୟତାରେ 2ଟା ଖାଲ ଖମା ଆମେ ଆଜି ତାକୁ ପୁରେଇକି ନିଜ ପକେଟରୁ ଖର୍ଚ୍ଚ କରିକି ଆମେ ସବୁ ମାନେ ଇଏ କରୁଛୁ। ଆପଣ ଶୁଣିଲେ ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ସମ୍ପୃକ୍ତ ଠିକାଦାର କ'ଣ କହୁଛନ୍ତି, ଏବେ ଦେଖନ୍ତୁ କେମିତି ୱାର୍ଡ଼ର ଲୋକମାନେ ହାତରେ କୋଡ଼ି କୋଦାଳ ଶାବଳ ଓ ଝୁଡ଼ି କଡ଼ା ଧରି କାମରେ ଲାଗିଛନ୍ତି, ହାତକୁ ହାତ ବଢ଼ାଇ ନିର୍ମାଣ କରୁଛନ୍ତି ରାସ୍ତା। ଯେ ଆମ ପଞ୍ଚାୟତର ତରପଦା ଗାଁଟା ସବୁଠୁ ବଡ଼ ଗାଁ, ଯଦି 1 ନମ୍ବର ୱାର୍ଡ଼ 2 ନମ୍ବର ୱାର୍ଡ଼ର ଅବସ୍ଥା ଏହା, ବାକି 8ଟା ୱାର୍ଡ଼ର ଅବସ୍ଥା କ'ଣ ଥିବ ଆପଣମାନେ ମିଡ଼ିଆମାନେ ଜାଣିପାରୁଥିଲେ। ଆଉ ଏଠି ସରପଞ୍ଚ କ'ଣ କହୁଛନ୍ତି ନା ମୁଁ ଏଇଭଳିଆ କାମ କରି ମୋର କିଏ କ'ଣ କରିବ, ଏ ପ୍ରକାର କଥା ଉଠୁଛି। ସରକାରଙ୍କର ଗୋଟେ ନାରା ଥିଲା, ଗାଁକୁ ରାସ୍ତା ମାଆକୁ ସମ୍ମାନ, ଏଠି ରାସ୍ତା ନାହିଁ ମାଆକୁ ସମ୍ମାନ କଥା ଦୂରର କଥା। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଯେଉଁ ଭିଜୁଆଲ ଆପଣ ଦେଖେଇଛନ୍ତି ଇଏ କରିଛନ୍ତି, ବହୁତ ଲୋକ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି, ଗୋଡ଼ ହାତ ଭାଙ୍ଗିଛି, ରିସେଣ୍ଟଲି ଗୋଟେ ପିଲାର କମରେ ବି ଭାଙ୍ଗିଯାଇଛି। ସରପଞ୍ଚଙ୍କୁ ବିଡ଼ିଓଙ୍କୁ ବହୁତ ଥର ଯାଇକି ଆମେ ଦ୍ୱାରସ୍ଥ ହେଇଛୁ, ଏମିତିକି ଆମର ଗୁରୁଜନ ବୁଦ୍ଧିଜୀବୀ ବହୁତ ଲୋକ ଯାଇକି ଫେରିକି ଆସୁଛନ୍ତି, କୌଣସି ଫଳପ୍ରଦ ନ ହେବାରୁ ଆମେ ଇନିସିଏଟିଭ ସମସ୍ତ ମେମ୍ବର ଆମର ଯେତେ ଗୁରୁଜନ ବୁଦ୍ଧିଜୀବୀ ଅଛନ୍ତି ନେଇକି ଆମେ ସେ କାମ ନେବୁ। ସରପଞ୍ଚଙ୍କ ମନମାନି ପାଇଁ ହଇରାଣ ହେଉଛନ୍ତି ସ୍ଥାନୀୟ ଜନତା, ଏବଂ ପ୍ରଶାସନ ଉପରୁ ଉଠି ଯାଇଛି ବିଶ୍ୱାସ, ଶେଷରେ ନିଜ ଗାଁ ରାସ୍ତା ପାଇଁ ନିଜେ ଆଗେଇ ଆସିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।